ଆଦିବାସୀ ଲୋକଙ୍କ ଛୋଟ ଛୁଆ ବି ହାଣ୍ଡିଆ ପିଅନ୍ତି। ଆଜି ଟିକେ ଟେଷ୍ଟ କରିଦେଲି ଆଉ ବହୁତ ହଁ ନାହିଁ ଭିତରେ ଫାଇନାଲି ଆଜି ମୁଁ ବାହାରି ପଡିଲି ଗୋଟେ ଲଙ୍ଗ ଟୁର ଆମର ସବୁ ଭାଇମାନଙ୍କ ସହିତ। ଟୁରଟି ଆମର ଆରମ୍ଭ ହୋଇଯାଏ ମା ଦକ୍ଷିଣକାଳୀଙ୍କ ପୀଠରୁ ମାଙ୍କୁ ସ୍ମରଣ କରି। ସମୁଦାୟ 12 ଜଣଙ୍କୁ ନେଇକି ହିଁ ଆମର ଏଇ ଯାତ୍ରା ଆଗକୁ ବଢି ଚାଲେ। ଗାଡିର ଲାଉଡ ମ୍ୟୁଜିକ ସହିତ ପାଦ ପଡୁଥାଏ ଗୋଟିଏ ରିଦମରେ ସମସ୍ତଙ୍କର ଏକା ସାଙ୍ଗରେ। ଏମିତି ଚାହୁଁ ଚାହୁଁ କେତେବେଳେ ସକାଳ, ଆଉ ସକାଳୁ ଆମେ ଫ୍ରେଶ ହୋଇ ଯାଉ ଘଟଗାଁର ମା ତାରିଣୀଙ୍କ ପାଖକୁ। ମା ତାରିଣୀଙ୍କର ଘଣ୍ଟ ବାଜା ଆଳତି ସହିତ ଗୋଟେ ଭବ୍ୟ ଦର୍ଶନ ମିଳିଯାଏ। ସେଇଠି ଦେଖିବାକୁ ମିଳିଯାଏ ଗୋଟେ ଛୋଟିଆ ମେଢ। ମାଙ୍କର ଆଜି କିଛି ସ୍ପେଶାଲ ପୂଜା ଥାଏ ବୋଧେ। ଆକ୍ଚୁଆଲି ଆଜି ଦିନଟା ଯାକର ଟ୍ରାଭେଲ ହିଁ କେନ୍ଦୁଝରରେ। ମା ତାରିଣୀଙ୍କ ପୀଠ ତ ବୁଲିଗଲୁ, ଏବେ ନେକ୍ସଟ ପ୍ଲେସ ହଉଛି ଗୁଣ୍ଡିଚା ଘାଗି। ଫାଇନାଲି କିଛି ସମୟ ପରେ ଆମେ ଯାଇ ପହଞ୍ଚି ଯାଉ ଗୁଣ୍ଡିଚା ଘାଗିରେ। ସେ ଛୋଟିଆ ଝରଣାର କୁଳୁକୁଳୁ ନାଦ ଗୋଟେ ଟ୍ୟୁନ ଭଳି ଫିଲ୍ ହେଉଥାଏ। ଝରଣାର ଶୀର୍ଷ ଭାଗକୁ ଯାଇ କିଛିଟା ଫଟୋ ଭିଡିଓ କରି ଫେରିଲା ବେଳକୁ କିଏ ସେ ତ ଗୋଟେ ଯାଇ ପତା ଲଗେଇ ଦେଇଥାଏ ଗୋଟିଏ ହାଣ୍ଡିଆ ଭାଟି। ବେଶୀ ଦୂର ବି ନୁହଁ, ଗାଡି ପାର୍କିଂ ର ପାଖରେ ଥାଏ ଏ ହାଣ୍ଡିଆ ଭାଟି। ପିଢା ପକେଇ ସମସ୍ତେ ବସି ପଡନ୍ତି ହାଣ୍ଡିଆ ଟେଷ୍ଟ କରିବା ପାଇଁ। ପ୍ରଥମ କଥା ମୁଁ ମୋ ଭିଉଅର ମାନଙ୍କୁ ଜଣେଇ ଦଉଛି ଯେ ହାଣ୍ଡିଆ ଆମେ ନିଶା ପାଇଁ ନୁହଁ, ଖାଲି ଟେଷ୍ଟ ପାଇଁ ହିଁ ପିଉଛୁ। ଏମିତିରେ ବି ଏଠାକାର ଛୋଟ ଛୁଆ ବି ହାଣ୍ଡିଆ ପିଅନ୍ତି। ଫାଇନାଲି ଦିଦିଙ୍କଠୁ ମୁଁ ଗୋଟିଏ କଟୋରୀ ଧରି ପକାଏ। ଏମିତିରେ ସେ ଦିଦି ବି କହୁଥିଲେ ଗୋଟେ କଟୋରୀ ହାଣ୍ଡିଆ କିଛି ବି ହବନି ବୋଲି। ସମସ୍ତେ ଖରା ଦିନିଆ କାମୁକିଆ କ୍ଷୁଧାତୁର ମଣିଷ ଭଳି ଢାକୁ ଢାକୁ କରି ପିଇ ଯାଆନ୍ତି ସେ ସବୁକୁ। ତାପରେ ଆମେ ଚାଲି ଯାଉ ଭୀମକୁଣ୍ଡ। ଝରଣାର ପାଣି ପାହାଡକୁ କାଟି କାଟି ନଦୀ ସଦୃଶ ବହି ଯାଉଥାଏ। ଭିଉ ପଏଣ୍ଟ ରୁ ଭୀମକୁଣ୍ଡର ଦୃଶ୍ୟ ଅତ୍ୟନ୍ତ ମନୋଲୋଭା ଥିଲା। ସେଇଠି ଭୋଜି ପାଇଁ କିଛିଟା ପ୍ରିପାରେସନ ହୁଏ, ତା ସହିତ ଖାଇବା ପିଇବା ବି ହୁଏ। ଗୋଟିଏ ବଢିଆ ସାତ୍ବିକ ଖାଇବା, ଯେମିତି କି ଉଷୁନା ଭାତ ସାଙ୍ଗରେ ଗୋଟେ ବାଡିଆ ଡାଲମା, ସାଲଡ, ପାମ୍ପଡ, ଆଳୁ ବାଇଗଣ ଭର୍ତ୍ତା ଆଉ ଗୋଟେ ଶାଗ ଭଜା। ପୁରା ଆତ୍ମା ତୃପ୍ତି ହେଇଛି। ସେଇଠୁ ଖାଇସାରି ଆମେ ବାହାରି ଯାଉ ସାନ ଘାଗେରା। ସେଇଠି କିଛି ସମୟ ବିତେଇ ସିଧା ଚାଲି ଯାଉ ମା କିଚକେଶ୍ୱରୀଙ୍କ ମନ୍ଦିର। କଳାମୁଗୁନି ପଥରରେ ତିଆରି ମା କିଚକେଶ୍ୱରୀଙ୍କର ଏ ମନ୍ଦିର। ଆମ ଭାଗ୍ୟ ତ ଭଲ ଥିଲା, ପହଡ ପଡିବା ପୂର୍ବରୁ ହିଁ ମାଙ୍କ ଦର୍ଶନ ମିଳିଯାଏ। ଲାଷ୍ଟ ସେଇଠି ହିଁ ଭୋଜି କରି ରାତ୍ରି ଯାପନ କରାଯାଏ। ରହୁଛି, ନେକ୍ସଟ ଡେ ର ବ୍ଲଗ ଆଉ ଗୋଟେ ପାର୍ଟରେ ଆଣିବି।